ନମସ୍କାର ସାଙ୍ଗମାନେ, ମୁଁ ଜଗତପାତ ମହାପାତ୍ର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଅଛି। ମୁଁ ଆପଣଙ୍କୁ ଆଜି ଏପରି ଏକ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଅଛି, ଆପଣମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରେ ବ୍ୟବହୃତ ହେଉଥିବା ମେଡ଼ିସିନକୁ କିପରି ଅତି କମ୍ ମୂଲ୍ୟରେ, ଯାହାକି ଅତି 60ରୁ 70% ଡିସକାଉଣ୍ଟରେ ଏବଂ କେଉଁ ମେଡ଼ିସିନ ଷ୍ଟୋରରୁ ଏବଂ କିପରି ପାଇପାରିବେ ଏବଂ କେଉଁଠାରେ ପାଇପାରିବେ, ତାହାକୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଅଛି। ବନ୍ଧୁଗଣ, ଆପଣମାନେ ସ୍ୱଳ୍ପ ବହୁତ ଏହି ମେଡ଼ିସିନ ଷ୍ଟୋର ବିଷୟରେ ଜାଣିଥିବେ, ଯାହାର ନାମ ହେଲା ଜେନେରିକ୍ ମେଡ଼ିସିନ ଷ୍ଟୋର, ଯାହାକୁ ଭାରତ ସରକାର ନିଜର ଷ୍ଟୋର ଖୋଲି ତା'ର ନାମକରଣ କରିଛନ୍ତି ପ୍ରଧାନମନ୍ତ୍ରୀ ଜେନେରିକ୍ ମେଡ଼ିସିନ ଷ୍ଟୋର। ଏହି ମେଡ଼ିସିନ ଷ୍ଟୋରରେ ପ୍ରତିଦିନ ଆପଣମାନେ ବ୍ୟବହୃତ କରୁଥିବା ମେଡ଼ିସିନକୁ ଏହି ଷ୍ଟୋରରେ ବିକ୍ରୟ କରାଯାଏ, ଯାହାକି ପ୍ରାଇଭେଟ୍ ଷ୍ଟୋରରେ ମିଳୁଥିବା ମେଡ଼ିସିନ ସହିତ ଏହାର ଗୁଣ ସମାନ। କିନ୍ତୁ ପ୍ରାଇଭେଟ୍ ଷ୍ଟୋରରେ ମିଳୁଥିବା ମେଡ଼ିସିନର ଔଷଧର ମୂଲ୍ୟଠାରୁ ଏହାର ମୂଲ୍ୟ ବହୁତ କମ୍ ଅଟେ। ଅର୍ଥାତ୍ ଯେଉଁ ମେଡ଼ିସିନ ଆପଣ 100 ଟଙ୍କାରେ କିଣୁଥିବେ ବା କିଣୁଥିଲେ, ତାହା ଜେନେରିକ୍ ମେଡ଼ିସିନ ଷ୍ଟୋରରେ 20ରୁ 30 ଟଙ୍କାରେ ମଧ୍ୟ କିଣିପାରିବେ। ଯେହେତୁ ଭାରତ ସରକାରଙ୍କ ଦ୍ୱାରା ଏହା ସ୍ୱୀକୃତିପ୍ରାପ୍ତ ଅଟେ, ଏହା ସମ୍ପୂର୍ଣ୍ଣ ନିରାପଦ ଓ ବ୍ୟବହାର ଉପଯୋଗୀ ଅଟେ। ତ ବନ୍ଧୁଗଣ, ସେଇ ମେଡ଼ିସିନକୁ ଯଦି ଆମେ 70% କମ୍ ରେଟ୍ରେ ପାଉଛେ, ଏହା କିପରି ସମ୍ଭବ ଅଟେ? ଏହା ଆପଣମାନଙ୍କ ମନରେ ପ୍ରଶ୍ନବାଚକ ସୃଷ୍ଟି ହେଉଥିବ। ଆସନ୍ତୁ ଜାଣିବା ସେଇ ବିଷୟରେ। ବନ୍ଧୁଗଣ, ପ୍ରାଇଭେଟ୍ ମେଡ଼ିସିନ ଷ୍ଟୋରରେ ଖରିଦ କରୁଥିବା ମେଡ଼ିସିନ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ପାଞ୍ଚଟି ଷ୍ଟେପ୍ ଦେଇ ଗତି କରିଥାଏ। ତଥା ପ୍ରଥମେ କମ୍ପାନୀ, ତାପରେ ଷ୍ଟକ୍, ତାପରେ ମାର୍କେଟିଂ, ମାର୍କେଟିଂ ପରେ ରହିଲେ ଡକ୍ଟର, ଯାହାକି ଆପଣ ବିନା ଅନୁମତିରେ କୌଣସି ମେଡ଼ିସିନ ଡାକ୍ତରଙ୍କ ବିନା ପରମିସନରେ ଖାଇବାକୁ କୁଣ୍ଠାବୋଧ କରନ୍ତି। କାରଣ ଆପଣମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରେ ଜାଣିବାକୁ ହେଲେ ଡକ୍ଟରଙ୍କ ପରାମର୍ଶ ନେଇ ଖାଇବାକୁ ପଡ଼େ, ଯାହାଫଳରେ ସେଠି ରହିଲେ ଡକ୍ଟର। ସେଥିରେ ପାଞ୍ଚଟି ବାଟମରଣା ହେଇ ଆପଣଙ୍କ ପାଖକୁ ମେଡ଼ିସିନ ଆସିଲେ ଆପଣ ଅବଭିୟସଲି 60ରୁ 70% ଡିସକାଉଣ୍ଟ ସେମାନେ ରଖିବା ପାଇଁ ବାଧ୍ୟ ହୁଅନ୍ତି। ଏଇ ପାଞ୍ଚଟି ଷ୍ଟେପ୍ ଦେଇ ଆସିବା ପରେ ଶେଷକୁ ରହିଲା ଟ୍ୟାକ୍ସ। ଆପଣମାନେ ମଧ୍ୟ ଜାଣିଥିବେ, ପ୍ରତିଦିନ ବ୍ୟବହୃତ ହେଉଥିବା ନିତ୍ୟାବଶ୍ୟକ ସାମଗ୍ରୀରେ ଆପଣ ଜନସାଧାରଣଙ୍କ ଠାରୁ ସରକାର ଟ୍ୟାକ୍ସ ହିସାବରେ ନେଇଥାନ୍ତି। କିନ୍ତୁ ଜେନେରିକ୍ରେ ତାହା ସମ୍ଭବ